ରାଜ୍ୟରେ 1385 ନୂଆ ଆକ୍ରାନ୍ତ ଚିହ୍ନଟ, ସଙ୍ଗରୋଧରୁ 798, ସ୍ଥାନୀୟ ଅଞ୍ଚଳରୁ 587 ପଜିଟିଭ୍, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 297,274କୁ ବୃଦ୍ଧି, ପୁଣି 14 ମୁଣ୍ଡ ନେଲା ମହାମାରୀ। ଲୋନ୍ କିସ୍ତି ଆଦାୟ ବେଳେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ପଡ଼ିଲା, ମହଙ୍ଗା ନିର୍ଧୁମ ଛେଚିବା ସହ ଫାଇନାନ୍ସ କର୍ମଚାରୀଙ୍କୁ ଅଟକ ରଖିଲେ ଗ୍ରାମବାସୀ, ପୋଲିସର ହସ୍ତକ୍ଷେପ ପରେ ମୁକୁଳିଥିବା ସୂଚନା। ଗଞ୍ଜାମ ଭଞ୍ଜନଗରରୁ ଆସିଲା ଅଭାବନୀୟ ଦୃଶ୍ୟ। ରାଜଧାନୀରେ କଳାକାରଙ୍କ ପ୍ରତିଭା, ଯାତ୍ରା, ମଞ୍ଚ, ଭଜନ ପରିବେଷଣ ଲାଗି ସରକାର ଅନୁମତି ଦେବାକୁ ଦାବି, ପିଏମ୍ଜି ଛକରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ, ସମର୍ଥକ ଜଣାଇଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ରୋଚକ ହେଉଛି ହ୍ୱାଇଟ୍ ହାଉସ୍ ରେସ୍, ସବୁ ସିଟ୍ରେ କାଣ୍ଟକି ଟକ୍କର, ମ୍ୟାଜିକ୍ ନମ୍ବରଠୁ କିଛି ଦୂରରେ ବାଇଡେନ୍, ମେଲ୍ ଭୋଟରଙ୍କ କାରଣରୁ ବିଳମ୍ବ ହେଉଛି ଫଳାଫଳ। ଚୋରି ଡ୍ରାମାର ପର୍ଦ୍ଦାଫାସ୍, ଗଞ୍ଜାମରେ ନିଜ ଘରେ ଚୋରି କରି ଲୁଟ୍ ନେଇ ଥାନାରେ ଦେଲେ ମାମଲା, ତଦନ୍ତ ପରେ ଘଟଣାର ପର୍ଦ୍ଦାଫାସ୍ କଲା ହିଞ୍ଜୁଳି ପୋଲିସ, 66,000 ଟଙ୍କାର ସୁନା ଗହଣା ଜବତ। କଟକ ନିଆଳିରେ ବୋମା ମାଡ଼, ନୂଆଗାଁ କଲେଜ ଛକରେ ଦୋକାନ ଉପରକୁ ବୋମା ଫିଙ୍ଗିଲେ 5 ଦୁର୍ବୃତ୍ତ, ବାଇକ୍ କ୍ଷତିଗ୍ରସ୍ତ, ବୋମା ମାଡ଼ରେ କାରଣ ଅସ୍ପଷ୍ଟ, ଘଟଣାସ୍ଥଳରେ ନିଆଳି ପୋଲିସର ଛାନ୍ଭିନ୍। ଭୟ ବଢ଼ାଇଲାଣି, ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା, ସତର୍କତା ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ସେପଟେ ଦୀପାବଳି କଟକଣା ତଦାରଖ ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ। ଶେଷରେ ଆଇପିଏଲ୍ ମୁକାବିଲା, ଆଜି ଦୁବାଇରେ ଖେଳାଯିବ ପ୍ରଥମ କ୍ୱାଲିଫାୟାର, ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ହେବ କଡ଼ା ଟକ୍କର, ଆସନ୍ତାକାଲି ବାଙ୍ଗାଲୋର ହାଇଦ୍ରାବାଦ ମୁକାବିଲା।